ଆଜିକାଲି ମନ୍ଦିର ମଧ୍ୟରେ ହେଉ କି ପ୍ରତିଷ୍ଠା ଉତ୍ସବ ହେଉ, ନାମ ସଂକୀର୍ତ୍ତନ ବାହାନାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଦେଖି ମୁଁ ମର୍ମାହତ, ଯାହା ସମାଜ ପାଇଁ ଗ୍ରହଣୀୟ ନୁହେଁ। ଧୀରେ ଧୀରେ ଏହା କାୟା ବିସ୍ତାର କରିବାରେ ଲାଗିଛି। ସମସ୍ତଙ୍କୁ ମୋର ଅନୁରୋଧ, ଏଭଳି କାର୍ଯ୍ୟକୁ ବିରୋଧ କରନ୍ତୁ। ମୋର ଏହି ଛୋଟ ପ୍ରୟାସ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୋର ବିଶ୍ୱାସ। ନାମଶାଳା ସେତ ନୁହେଁ ପାନ୍ଥଶାଳା, ଆପଣମାନଙ୍କୁ ପସନ୍ଦ ହେବ ଏ ଆଶା ବିଶ୍ୱାସ ନେଇ ବର୍ତ୍ତମାନ ମୁଁ ସେହି କବିତାଟି ପାଠ କରୁଛି। 4 ପ୍ରହର କି 24 ପ୍ରହର ଅବା 8 ପ୍ରହର, ପ୍ରତି ପ୍ରହରରେ ପ୍ରତିଧ୍ୱନି ହେଉ ହରେ ରାମ ହରେ କୃଷ୍ଣର। ଦେବାଳୟ ହେଉ ହେଉ ନାମଶାଳା ସେ ଏକ ପବିତ୍ର ସ୍ଥଳ, ସେ ସ୍ଥଳରେ ଥରେ ପକାଇଲେ ପାଦ ପଞ୍ଚୁ ଆତ୍ମା ନିର୍ମଳ। ଆଧୁନିକତାର ଉଗ୍ର ରୂପରେ ଭୟଭୀତ ଯେ ସମୟ, ସେଥିପାଇଁ ବୋଧେ ମୌନ ରୂପ ହୋଇ ବସିଛନ୍ତି ଅଞ୍ଜନେୟ। ଧର୍ମରେ ଆମର ନାରୀମାନଙ୍କୁ ମିଳିନାହିଁ ଅନୁମତି, ନାମଶାଳାରେ ଅର୍ଦ୍ଧନଗ୍ନ ନୃତ୍ୟ କରିବାକୁ ଯେମିତି। ଅଶ୍ଳୀଳ ନୃତ୍ୟର ତାଳେ ତାଳେ ଆଜି କିରି କିରି ହସେ ନାରୀ, ଧନ୍ୟ ଆୟୋଜକ ହରାଇ ବିବେକ ରଚୁଛ ଏ କେଳେଙ୍କାରୀ। ସରଳ ଲୋକଙ୍କୁ ଶୋଷଣ କରି ଧର୍ମ ନାମେ ମାଗ ଟଙ୍କା, ସେଇ ଅର୍ଥରେ କାହିଁ ଏ ଅନର୍ଥ କରୁଛ ଭାବି ଜଳକା। ଡାକବାଜି ଯନ୍ତ୍ରେ କରି ପ୍ରଚାର, ଗାଁରେ ମାର ପୋଷ୍ଟର, ଧରି ହାତେ ଥାଳ ବୁଲି ଘର ଘର ମାଗିବାର କିଏ ଫଳ। ଦେଖିଛ କି କେବେ ତୁମେ ନୀରବରେ ଭକ୍ତ ଆଖିର ତୃପ୍ତିକୁ, ସାମର୍ଥ୍ୟ ଅନୁଯାୟୀ ଦେଲା ପରେ ଦାନ ହାତ ଟେକି ଦିଏ ପ୍ରଭୁଙ୍କୁ। ରାମ ନାମରେ ଲଗାଇ କଳଙ୍କ ପାଇବନି ଜମା ସୁଖ, କାମନା ନିଆଁରେ କାହିଁକି ଜଳୁଛ ଶ୍ଵେତ ବିନାଶର ମୁଖ। ଅଲାଜୁକ ନାରୀ ସବୁ ଲଜ୍ଜା ଛାଡ଼ି ନାଚୁଛ ଥେଇ ଥେଇ, ବେଶ୍ୟାପଡ଼ାରେ ଗରାଖ ଆଗରେ ନାଚିଯା ଅଣ୍ଟା ହଲେଇ। ଆମ ନାମଶାଳା ଆମରି ଜୀବନ, ସେଠି ତୁମେ ନାଚ ନାହିଁ, ନହେଲେ ସମୟ ଲେଉଟାଇ କଡ଼ ମାରିବ ଗୋଡ଼େଇ ଗୋଡ଼େଇ। କୃଷ୍ଣ ନାମ ମଧୁ ଭରା ମଧୁଶାଳା, ନୁହେଁ ସେ ତ ପାନ୍ଥଶାଳା, ସେ ନାମଶାଳାରେ ଜପି ରାମ ନାମ ଶୁଣ ରାମ କୃଷ୍ଣ ଲୀଳା।